ଭୁବନେଶ୍ୱରରୁ ଏକାଡେମି କାଉନସିଲର୍ ଭେକେନ୍ସି ଆସିଛି, ଯାହାକି ଓଡ଼ିଶା ଜବ୍ କନସଲଟେନ୍ସି ତରଫରୁ ପବ୍ଲିଶ କରାଯାଇଛି ଭେକେନ୍ସିଟି। ଏଥିରେ ଆପଣମାନଙ୍କୁ 35,000 ଟଙ୍କା ପର୍ଯ୍ୟନ୍ତ ସାଲାରି ମିଳିବ, ଯେପରିକି ଆପଣ ଥମ୍ବନେଲ୍ରେ ଦେଖିଲେ। ଏବଂ ଏହାର ଲୋକେସନ୍ ରହିଛି ବରମୁଣ୍ଡା ବସ୍ ଷ୍ଟାଣ୍ଡ ରୋଡ଼, ଖୋର୍ଦ୍ଧା, ଓଡ଼ିଶା। ଏହାର ଲୋକେସନ୍ଟା ରହିଛି। ଆପଣମାନେ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ। ଆଣ୍ଡ ଆପଣମାନଙ୍କ ପ୍ଲସ୍ ଟୁ ସହିତ ଆପଣମାନଙ୍କର ଏକ୍ସପିରିଏନ୍ସ ଥାଏ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଆଣ୍ଡ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଦେଖନ୍ତୁ, ଫୁଲ୍ ଇନଫର୍ମେସନ୍ଟି ପାଇଯିବେ। ଚାଲନ୍ତୁ ଦେଖିନେବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜଏନ୍ ଟୁ ଜବ୍ରେ ସ୍ୱାଗତ ଜଣାଉଛି। ଆଜି ନେଇକି ଆସିଛି ଆଉ ଗୋଟେ ଭେକେନ୍ସି ରହିଛି ଆମ ଖୋର୍ଦ୍ଧା ତରଫରୁ, ଏକାଡେମିକ୍ କାଉନସିଲର୍, ଯେଉଁଥିରେ ଆପଣମାନଙ୍କୁ 15,000ରୁ 35,000 ଟଙ୍କା ପର୍ଯ୍ୟନ୍ତ ସାଲାରି ମିଳିବ। ଲୋକେସନ୍ଟି ରହିଛି ବରମୁଣ୍ଡା ବସ୍ ଷ୍ଟାଣ୍ଡ ରୋଡ଼, ଖୋର୍ଦ୍ଧା, ଓଡ଼ିଶା। ଓଡ଼ିଶା ଜବ୍ କନସଲଟେନ୍ସି ତରଫରୁ ରହିଛି, ପବ୍ଲିଶ କରାଯାଇଛି। ଜବ୍ ଟାଇପ୍ରେ ରହୁଛି ଫୁଲ୍ ଟାଇମ୍, ଡେ ସିଫ୍ଟ ଆପଣମାନଙ୍କୁ ସିଫ୍ଟ ଆଣ୍ଡ ସେଡ୍ୟୁଲ୍ରେ ରହିବ। ବେନିଫିଟ୍ସ ଆଣ୍ଡ ପର୍କସ୍ରେ ରହିଛି ପ୍ରୋଭିଡେଣ୍ଟ ଫଣ୍ଡ, ହେଲ୍ଥ ଇନ୍ସୁରାନ୍ସ, ପେଡ୍ ସିକ୍ ଟାଇମ୍ ଆଣ୍ଡ ଲିଭ୍ ଏନ୍କାସ୍ମେଣ୍ଟ ରହିଛି। ଆଣ୍ଡ ଆପଣମାନଙ୍କ ପାଇଁ ଗୋଟେ ମେସେଜ୍ ରହିଛି। ଡିଅର୍ କ୍ୟାଣ୍ଡିଡେଟ୍ସ, ଗ୍ରିଟିଂ ଫ୍ରମ୍ ଓଡ଼ିଶା ଜବ୍ କନସଲଟେନ୍ସି। କରେଣ୍ଟଲି ୱି ଆର୍ ହାୟରିଂ ଏକାଡେମିକ୍ କାଉନସିଲର୍। ଆପଣମାନଙ୍କୁ ଏକାଡେମିକ୍ କାଉନସିଲର୍ ହିସାବରେ ଓଡ଼ିଶା ଜବ୍ କନସଲଟେନ୍ସି ତରଫରୁ କନସଲଟେନ୍ସିରେ ଆପଣମାନଙ୍କୁ କାମ କରିବା ପାଇଁ ପଡ଼ିବ। ରୋଲ୍ସ ଆଣ୍ଡ ରେସ୍ପନ୍ସିବିଲିଟିଜ୍ ରହିଛି ଆପଣମାନଙ୍କ ପାଇଁ, ସେଇ ସବୁ ରେସ୍ପନ୍ସିବିଲିଟି କରିବା ପାଇଁ ପଡ଼ିବ। କାଉନସିଲ୍ ଆଣ୍ଡ ଆଡ୍ରେସ୍ କ୍ୱେରିଜ୍ ଅଫ୍ ଷ୍ଟୁଡେଣ୍ଟସ୍ ଆଣ୍ଡ ପ୍ୟାରେଣ୍ଟସ୍ ଆବାଉଟ୍ ଆୱାର୍ କୋର୍ସେସ୍। ଆପଣମାନେ ଯାହା କୋର୍ସେସ୍ ଥିବ ସେଇଟାକୁ ଷ୍ଟୁଡେଣ୍ଟମାନଙ୍କୁ କାଉନସିଲ୍ କରିକି ପ୍ରୋଭାଇଡ଼୍ କରିବା ପାଇଁ ପଡ଼ିବ। କମିଟମେଣ୍ଟ ଟୁ କଷ୍ଟମର୍ ସାଟିସ୍ଫାକ୍ସନ୍, ଡ୍ରାଇଭ୍ ଏକ୍ସାମ୍ପଲି କଷ୍ଟମର୍ ଏକ୍ସପିରିଏନ୍ସ, ସେମାନଙ୍କୁ ସାଟିସ୍ଫାକ୍ସନ୍ କରିବା ପାଇଁ ପଡ଼ିବ କଷ୍ଟମର୍ମାନଙ୍କୁ। ସେମାନଙ୍କ ରିକ୍ୱାୟାରମେଣ୍ଟ କ'ଣ ରହିଛି, କେଉଁ ଟାଇପ୍ର ସେମାନେ ସୁଇଟେବଲ୍ ସେମାନଙ୍କ ପାଇଁ ହେବ, ସେଇଟା ଆପଣମାନଙ୍କୁ ଭଲସେ ଗାଇଡ଼ କରିବା ପାଇଁ ପଡ଼ିବ। ଡ୍ରାଇଭିଂ ସେଲ୍ କନ୍ଭର୍ଜେସନ୍ ଆଣ୍ଡ ଆଚିଭିଂ ଦ ଗିଭେନ୍ ଟାର୍ଗେଟ୍ସ, ଆପଣମାନଙ୍କୁ ଯାହା ଯାହା ଟାର୍ଗେଟ୍ ଦେବା ପାଇଁ ଦେଇଥିବେ ସେହିସବୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଦେନ୍ ଅଛି ରିଲେସନ୍ସ ୱିଥ୍ ଦ ହେଡ଼୍ ଅଫିସ୍ ଫର୍ ଅପକମିଂ ଇଭେଣ୍ଟସ୍, ପ୍ରୋଗ୍ରାମ୍ସ, ଆଡ଼ମିନେସନ୍, ଟେଷ୍ଟ ସ୍କିମ୍ସ ଆଣ୍ଡ ଅଦର୍ ଅଫର୍ସ। ଆପଣମାନଙ୍କୁ ହେଡ଼୍ ଅଫିସ୍ ସହିତ ଯାହା ଯାହା ଅପକମିଂ ଇଭେଣ୍ଟ ଆସୁଛି, ପ୍ରୋଗ୍ରାମ୍ କିମ୍ବା ଆଡ଼ମିସନ୍ ଟେଷ୍ଟ ସ୍କିମ୍ସ ଆସୁଛି, ଅଫର୍ ସବୁ ଆସୁଛି, ସେସବୁ ପ୍ରତି ଆପଣମାନଙ୍କୁ କାମ କରିବା ପାଇଁ ପଡ଼ିବ। ରନିଂ ଆଣ୍ଡ ମନିଟରିଂ ଇଭେଣ୍ଟସ୍, ଆକ୍ଟିଭେସନ୍ ଆଣ୍ଡ ଡ୍ରାଇଭିଂ ମାର୍କେଟିଂ ଇନିସିଏଟିଭ୍ସ। ଇଣ୍ଟରଭ୍ୟୁ ଭେନ୍ୟୁ ରହୁଛି ଆପଣମାନଙ୍କର ଫାର୍ଷ୍ଟ ଫ୍ଲୋର୍ ଏକେ ଟାୟାର ବିଲ୍ଡିଂ, ବସ୍ ଷ୍ଟାଣ୍ଡ, ବରମୁଣ୍ଡା, ଭୁବନେଶ୍ୱର। ଆପଣମାନଙ୍କୁ ଭୁବନେଶ୍ୱର ଲୋକେସନ୍ରେ ଯିବା ପାଇଁ ପଡ଼ିବ। ଲୋକେସନ୍ଟି ରହିଛି ଇଣ୍ଟରଭ୍ୟୁ ଭେନ୍ୟୁ, ଆପଣମାନେ ଏହି ଲୋକେସନ୍କୁ ଯାଇକି ଇଣ୍ଟରଭ୍ୟୁ ଦେବେ। ଫାର୍ଷ୍ଟ ଫ୍ଲୋର୍ ଏକେ ଟାୟାର ବିଲ୍ଡିଂ, ବସ୍ ଷ୍ଟାଣ୍ଡ, ବରମୁଣ୍ଡା, ଭୁବନେଶ୍ୱର। ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ହେବ ନାହିଁ, ଏଇଟା ଆପଣମାନେ ସ୍କ୍ରିନ୍ସଟ୍ ନେଇକି ରଖିପାରିବେ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଦେନ୍ ରହିଛି ଜବ୍ ଟାଇପ୍ ଫୁଲ୍ ଟାଇମ୍ ରହିଛି, ସାଲାରି ରହିଛି 15,000ରୁ 35,000 ପର୍ ମନ୍ଥ ରହିଛି। ବେନିଫିଟ୍ ରହିଛି ହେଲ୍ଥ ଇନ୍ସୁରାନ୍ସ, ଲିଭ୍ ଏନ୍କାସ୍ମେଣ୍ଟ, ପେଡ୍ ସିକ୍ ଟାଇମ୍, ପ୍ରୋଭିଡେଣ୍ଟ ଫଣ୍ଡ, ସେଡ୍ୟୁଲ୍ ରହିଛି ଡେ ସିଫ୍ଟ। ସପ୍ଲିମେଣ୍ଟାଲରେ ଆପଣମାନଙ୍କୁ ପରଫର୍ମାନ୍ସ ବୋନସ୍ ମିଳିବ। ବ୍ୟାଚଲର୍ସ ଏଜୁକେସନ୍ ଆପଣମାନଙ୍କର ରହିବାର ଅଛି। ଟୋଟାଲ୍ ୱାର୍କ 1 ଇୟର୍ ପ୍ରିଫରେବଲ୍, ଏକାଡେମିକ୍ କାଉନସିଲିଂ 1 ଇୟର୍। ଆପଣମାନଙ୍କର ଏକ୍ସପିରିଏନ୍ସ ରହିବାର ଅଛି, ଯେହେତୁ ଆପଣମାନଙ୍କର ଏକ୍ସପିରିଏନ୍ସ ନଥିବ ତାହେଲେ ଆପଣମାନେ କମ୍ ସାଲାରି ପାଇବେ, ଏକ୍ସପିରିଏନ୍ସ ଅଛି ତ ଅଧିକ ସାଲାରି ପାଇବେ। ଲାଙ୍ଗୁଏଜ୍ରେ ଇଂଲିଶ କମ୍ୟୁନିକେସନ୍ ରହିବା ଦରକାର। ଦେନ୍ ଆବିଲିଟି ଟୁ କମ୍ୟୁଟ୍, ଖୋର୍ଦ୍ଧା, ଓଡ଼ିଶା ପ୍ରିଫରେବଲ୍। ଆଣ୍ଡ ଆବିଲିଟି ଟୁ ରିଲୋକେଟ୍, ଖୋର୍ଦ୍ଧା, ଓଡ଼ିଶା ରିଲେଟେଡ଼୍ ବିଫୋର୍ ରିଲୋକେଟ୍, ବିଫୋର୍ ଷ୍ଟାର୍ଟିଂ ୱାର୍କ। ଆପଣମାନଙ୍କୁ ଖୋର୍ଦ୍ଧା ଯିବା ପାଇଁ ପଡ଼ିବ ବିଫୋର୍ ଷ୍ଟାର୍ଟିଂ ୱାର୍କ, ଆଣ୍ଡ ଭୁବନେଶ୍ୱର ଆପଣମାନଙ୍କୁ ଇଣ୍ଟରଭ୍ୟୁ ଦେବା ପାଇଁ ଯିବାକୁ ପଡ଼ିବ।
देन आपण मानक पाखर जो किछि क्वेरीज थाए कि कौन से डाउट थाए ताहले आपण माने हमको कमेंट सेक्शन रे जणै दियौ तो आमे आपणको आम द्वारा जहाँ हेल्पफुल हेबो आमे आपण मानक पई हेल्प करिवु। देन आजर भिडियोटी तो एति थिला आपण मानक जदि भल लागु थाए ताहले लाइक करंतु एवं आपण मानक फ्रेंड मानक सहित शेयर मध्ये करिनियंतु। रहुचु, नमस्कार, जय हिंद।